ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଝାରପିମ୍ପଳ ପଞ୍ଚାୟତର ଘଣ୍ଟଗଡ଼ିଆ ଗାଁରେ ଜଣେ ଯୁବକକୁ ମୋବାଇଲ ଚୋରି ସନ୍ଦେହରେ ଗ୍ରାମବାସୀମାନେ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଶନିବାର ରାତିରେ ଉକ୍ତ ଯୁବକ ଜଣକ ଏହି ଗ୍ରାମର ଜଣେ ଲୋକଙ୍କ ଘରୁ ମୋବାଇଲ ଚୋରି କରି ନେଇଥିଲା। ଏହାପରେ ଯୁବକ ସେଠାରୁ ଫେରି ଅନ୍ୟ ଜଣକ ଘରେ ଲୁଚି ଶୋଇପଡ଼ିଥିଲା। ମୋବାଇଲ ଚୋରି ହେବା ଘଟଣା ଜଣାପଡ଼ିବା ପରେ ଗ୍ରାମବାସୀମାନେ ଯୁବକକୁ ଖୋଜାଖୋଜି କରିଥିଲେ। ତେବେ ପରଦିନ ସକାଳେ ଘର ମାଲିକ ଯୁବକଙ୍କ ସମ୍ପର୍କରେ ଗ୍ରାମବାସୀଙ୍କୁ ଜଣାଇବା ପରେ ସେମାନେ ଯୁବକକୁ ଗଛରେ ବାନ୍ଧି ଚପଲରେ ନିସ୍ତୁକ ମାଡ଼ ମାରିଥିଲେ। ତେବେ ଏହାପରେ ଗ୍ରାମବାସୀଙ୍କ ମଧ୍ୟରେ ଘଟଣାର ସମାଧାନ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଘଟଣା ସମୟର ଦୃଶ୍ୟକୁ କେହି ମୋବାଇଲରେ ରେକର୍ଡିଂ କରି ଭାଇରାଲ କରିବା ପରେ ତାହା ଲୋକଲୋଚନକୁ ଆସିଥିଲା। ହେଲେ ଏ ସମ୍ପର୍କରେ ଥାନାରେ ଅଭିଯୋଗ କରିବା ବଦଳରେ ଲୋକମାନେ ଆଇନକୁ ହାତକୁ ନେବା ଆଦ୍ୟ ଗ୍ରହଣୀୟ ନୁହେଁ ବୋଲି ବିଭିନ୍ନ ମହଲରୁ ମତ ପ୍ରକାଶ ପାଇଛି। ନା।